ମଧ୍ୟଖଣ୍ଡ ଏରିଆର ବବୁଲ ଆଲିଆ ସୌମ୍ୟ ମହାରଣା, ଲଣ୍ଡା ଆଲିଆସ ବାବୁନି ବାରିକ, ଆଉ କାନୁ ଆଲିଆସ ପ୍ରମୋଦ କୁମାର ସାହୁ, ଏମାନେ ସବୁ ତାଙ୍କ ଦଳର ସବୁ ଅଛନ୍ତି। ତାପରେ ଆମେ ତାକୁ ଆପ୍ରେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଗତକାଲି ଇଭିନିଂରେ ସେମାନେ ବସିକି ମଧ୍ୟଖଣ୍ଡ ଛକରେ ସେମାନେ ବସିକି ଗୋଟେ ପ୍ଲାନ୍ ତିଆରି କରୁଥିଲେ। ପୋଲିସ ଖବର ପାଇକି ଆମେ ସୋର୍ସ ଡେଭଲପ୍ କରିଥିଲୁ, ଖବର ପାଇକି ତାଙ୍କୁ ଆପ୍ରେଣ୍ଟ କରିଥିଲୁ। ଆଉ ଚାରିଜଣ ଆପଣ ଆପ୍ରେଣ୍ଟ ହୋଇଛନ୍ତି, ଆଉ ବିଭିନ୍ନ ଥାନାରେ ସେମାନଙ୍କର କେସ୍ ଅଛି। ଦଶପଲ୍ଲାରେ, ଆପଣଙ୍କର ନୂଆ ଗାଁରେ, ବଣିଆରେ ବିଭିନ୍ନ ସେମାନଙ୍କର ଅଛନ୍ତି। ସେମାନେ ଏଇ ଯେଉଁ ଆପଣଙ୍କର ରବରୀ, ଡକାୟତି, 307 ଏଇ ଟାଇପ୍ର କେସ୍ ଇନଭଲ୍ଭ ହେଉଛି, ଆଉ ଗଞ୍ଜା କେସ୍ରେ ବି ଇନଭଲ୍ଭ ଅଛନ୍ତି। ଏମିତି ବେଶ କେସ୍ ଅଛନ୍ତି, ସେମାନେ ଆପ୍ରେଣ୍ଟ ହୋଇଛନ୍ତି। ତାଙ୍କ ଦଳ ଯେଉଁମାନେ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେମାନଙ୍କ ପାଖରୁ ଆମର ସିଜ୍ ହେଇଛି ଦୁଇଟା ଗାଡ଼ି, ହୁଣ୍ଡାଇ ଭର୍ଣ୍ଣା କାର୍ ଗୋଟେ, ଆଉ ଗୋଟେ ଟାଟା ଇଣ୍ଡିଗୋ କାର୍ ଗୋଟେ ଅଛି, ଗୋଟେ ଷ୍ଟିଲ୍ ରଡ଼, ଆଇରନ୍ ରଡ଼ ଗୋଟେ, 1 ଆଇରନ୍ କାତି, 4 ମୋବାଇଲ୍ ଫୋନ୍, 4,700 ଟଙ୍କା ଆମେ ରିକଭରି କରିଛୁ। ଆଉ ଆମେ ଭେରିଫାଇ କରିକି ପ୍ରିଲିମିନାରି ଷ୍ଟେଜ୍ରେ ଆମେ ଜାଣିଛୁ ଯେ ଗାଡ଼ି ଦୁଇଟା, ଏ ଦୁଇଟାଙ୍କ ମାନେ ଗାଡ଼ିଟା ଚୋରା ଗାଡ଼ି, ଏମାନେ ସେ କେଉଁଠୁ ଆଣିକି ୟୁଜ୍ କରୁଛନ୍ତି, ଆଉ ତାର ଓନରସିପ୍ ପାଇଁ ଆମେ ଲେଖିକି ଦେଇଛୁ। ଚପ୍ଲୁ।